वेलकम टू ओडिशा विलेज कल्चर। आज हम करिबा मिक्स वेज तार हम बर्तमान स्टार्ट करलौ हम भला बारे घंटी नवा आपण माने एही बेरी करंतु पूरा ये घंटी पूरा मिक्स हो पूरा कुछ समय रख के दबा ये खूब भल भाव घंटी बा ଏମିତି ବାରମ୍ବାର ଆମେ ଘାଣ୍ଟିବା ଯେମିତି ଆମର ପ୍ରମେଲ ହେବ ତାପରେ ଆମର ଯେଉଁ ପିଆଜ ତାପରେ କ୍ୟାପ୍ସିକମ୍ ପକାଇବା ତାକୁ ଭଲ ଭାବରେ ମିକ୍ସ କରିବା ତାକୁ ଦର ସିଝା ପର୍ଯ୍ୟନ୍ତ ଏମିତି ତାକୁ ଘାଣ୍ଟି ନେବା ଆମର କାବୁଲି ବଟ ପଡ଼ିଲା ତାକୁ କାବୁଲି ବଟକୁ ଆମେ ପୁରା ତାକୁ ସିଝେଇକି ତାକୁ ସିଟି ଦେଇକି ପୁରା ଅଣା ହେଇଛି ତାକୁ ଏମିତି ପୁରା ଭଲ ଭାବରେ ଆକୁ ପୁରା ମିକ୍ସ କରିବା ଏମିତି ପୁରା ଦର ସିଝା ହେବ ପୁରା ସେ ବାମ୍ପରିକି ଭଲ କିନ୍ତୁ ପୁରା ଟିକେ ସିଝିବ ଏମିତି ପୁରା ଚାରିରୁ ପାଞ୍ଚ ମିନିଟ ପୁରା ରଖା ହେବ ତାକୁ କେତେବେଳେ ଆମର ବାମ୍ପ ଆସିଲା ବର୍ତ୍ତମାନ ଟିକେ ଘାଣ୍ଟି ନେବା ମିକ୍ସ ଭେଜ୍ ପୁରା ଭଲ ଭାବରେ ଆମେ ପୁରା ମିକ୍ସ କରିବା ତାପରେ ଦେଖିବା ଆମ ଆର ଟେଷ୍ଟଟି କେମିତି ଲାଗୁଛି ଭାଇମାନେ ଏଇଭଳି କରନ୍ତୁ ଓ ଆମମାନଙ୍କୁ ଜଣାନ୍ତୁ କେମିତି ଲାଗୁଛି ଟେଷ୍ଟ ସମାନ ମାଧ୍ୟମରେ ଆମକୁ ଜଣାନ୍ତୁ
ବି ଭଲ ହେଉନାହିଁ, ଟିକେ ଅସୁବିଧା ହେଉଛି ଘାଣ୍ଟିବା ପାଇଁ। ମାନେ ଟିକେ ବଡ଼ ପିଠା ଭିତରେ ନେଇ ଘାଣ୍ଟିଲେ ଆଉ ଟିକେ ବେଟର ହୋଇପାରିବ। ବର୍ତ୍ତମାନ ଆମର ଇଏ ପୁରା ମିକ୍ସ ହେଇଗଲା, ପ୍ରସ୍ତୁତ ହେଇଗଲା। ଏବେକୁ ନେଇକି ଆମେ ଖାଲି ଖାଇବା, ଦେଖନ୍ତୁ କେମିତି କଲର୍ ଆସୁଛି, କେମିତି ଘାଣ୍ଟା ହେଉଛି ଦେଖନ୍ତୁ। ପୁରା ଭଲ ଭାବରେ ଏମିତି ଘାଣ୍ଟିବା ଦରକାର। ସବୁ ସାଙ୍ଗମାନେ ଆମେ ଏଇ ମିକ୍ସ ଭେଜ୍ କରିଛୁ, ଦେଲା ପରେ ବି ଆମେ ଟିକେ ଭଲ ଭାବରେ ଘାଣ୍ଟିବା, କାହିଁକିନା ପିଠା ଯେତେ ଆମର ଛୋଟ ହେଇଥିବାରୁ ଘାଣ୍ଟିବାଟା ଟିକେ ଅସୁବିଧା ହେଉଥିଲା, ସେଥିପାଇଁ ଆମେ ଚୁଲିରୁ ଓହ୍ଲେଇକି ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟୁଛୁ। ବର୍ତ୍ତମାନ ଆମର ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ତାକୁ ଆମେ ନେଇକି ବର୍ତ୍ତମାନ ଆମେ ନେଇକି